ନମସ୍କାର। ତ ଆଜିର ବିଷୟବସ୍ତୁ ଅଛି କମ୍ କଥା କହିବା। ଏଇ ବିଷୟଟି ମୁଁ ଗୋଟେ ବହି ଅଛି, ପୁସ୍ତକ 48 ଲଜ୍ ଅଫ୍ ପାୱାର, ରବର୍ଟ ଗ୍ରିନ୍ଙ୍କର, ମୁଁ ସେଠୁ ନେଇଛି। ତ ବହିର ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଦେଖିପାରିବେ। ବଢ଼ିଆ ବହିଟା। ରବର୍ଟ ଗ୍ରିନ୍ ମୋତେ ବହୁତ ଭଲ ଲାଗନ୍ତି ସେ ଅଥର। ତ କମ୍ କଥା କହିକି କେମିତି ଆମେ ଅଧିକା କାର୍ଯ୍ୟ ହାସଲ କରିପାରିବା ଏବଂ ଅଧିକା ଶକ୍ତିଶାଳୀ ହେଇପାରିବା, ସେଇ ଉପରେ ଆଜିର ବିଷୟବସ୍ତୁ। ସେ ବହିରେ ଅଥର ଲେଖିଛନ୍ତି, ଗୋଟେ ଉଦାହରଣ ଦେଇଛନ୍ତି ଗୋଟେ ରାଜା ଉପରେ। ମାନେ ଏକ୍ଜାକ୍ଟ ଆପଣଙ୍କୁ ଉଦାହରଣଟା ଦେଉନି, ତାଙ୍କ ନାଁ ଅଛି ଲୁଇ 14 ବୋଧେ। ତ ସେ ରାଜା କ'ଣ କରିଥିଲେ ନା, ଜଣକୁ ମୃତ୍ୟୁଦଣ୍ଡ ଦେଇ ଦେଇଥିଲେ, ତାଙ୍କ ଜଣେ ସେନାପତିକୁ, ମାନେ ଗୋଟେ ଲିଡ଼ର ଯିଏ ତାଙ୍କର ଗୋଟେ ସୈନ୍ୟବାହିନୀର ଲିଡ଼ର, ତାକୁ ମୃତ୍ୟୁଦଣ୍ଡ ଦିଆହେଇଥିଲା। ତ ମୃତ୍ୟୁଦଣ୍ଡ ଯେଉଁ ଦିଆହେଇଥିଲା, ତାକୁ ଏକ୍ଜିକ୍ୟୁସନ୍ କରାହେବ, ମାନେ ତାକୁ ଗୋଟେ ଜାଗାରେ ଫାଶୀ ଦିଆହେବ। ତ ତାଙ୍କର ଗୋଟେ ଯେଉଁଦିନ ତାଙ୍କୁ ଫାଶୀ ଦିଆ ହେଉଥିଲା, ସେଇଦିନ କ'ଣ ହେଲା ନା, ଫାଶୀ ଦେଲା ବେଳକୁ ତା ଦୌଡ଼ିଟା ଛିଣ୍ଡିଗଲା। ସେ ଯେଉଁ ଦଉଡ଼ିରେ ତାକୁ ଦେବା କଥା, ସେ ଦୌଡ଼ିଟା ଛିଣ୍ଡିଗଲା। ତ ଦୌଡ଼ି ଯେଉଁ ଛିଣ୍ଡିଗଲା, ତାଙ୍କର ଗୋଟେ ରୁଲ୍ ଥିଲା, ମାନେ ଗୋଟେ ଲ ଅଛି ସେଠି ଯେ ଯାହାକୁ ଫାଶୀ ଦିଆହେବ, ଯଦି ସେ ଦୌଡ଼ିଟା ଛିଣ୍ଡିଯିବ, ତାକୁ ରାଜକ୍ଷମା ଦିଆଯିବ। ତ ସେନାପତି ଯିଏ ଦେଉଥିଲା, ଯେଉଁ ଫାଶୀ ଦେଉଥିଲା, ସେ ଦୌଡ଼ି ଦୌଡ଼ି ରାଜାଙ୍କ ପାଖକୁ ଗଲା। ରାଜାଙ୍କୁ କହିଲା, ଏମିତି ଏମିତି କଥା ଆଉ ଦୌଡ଼ିଟା ଛିଣ୍ଡିଗଲା। ତ ରାଜା କ'ଣ କଲେ ନା, ତା'ର ରାଜକ୍ଷମା ସାଇନ୍ କରୁଥିଲେ। ତାଙ୍କ ମୁଣ୍ଡକୁ କ'ଣ ଆସିଲା କେଜାଣି, ସେ ହଠାତ୍ ପଚାରିଲେ ସେ ଯେଉଁ ସୈନିକକୁ ଯିଏ ଆସିଥିଲା ନେଇକି ଖବରଟା, ଆଉ ସେ ପିଲା କ'ଣ କହିଲା? ମାନେ ଯେତେବେଳେ ଦୌଡ଼ିଟା ଛିଣ୍ଡିଗଲା, ସେ ଜାଣିଛି ବଞ୍ଚିଯିବ, ତ କ'ଣ କହିଲା? ତ ସିଏ ଡରି ଡରି କହିଲା ଯେ ସାର୍, ସେ ମାନେ ହୁଜୁର, ସେ କହିଲା ଯେ ଏଇ ରାଜାରେ କି ରାଜା କି ଏମାନେ ଶାସନ କରୁଛନ୍ତି, ଏଇଟା ଦୌଡ଼ି ବି ଠିକ୍ସେ ବନେଇ ପାରୁନାହାନ୍ତି। ମାନେ ଗୋଟେ ଟାଇପ୍ର କମେଣ୍ଟ କଲା ସେ ରାଜାଙ୍କୁ ଯେ ଏଇଟା କି ମାନେ ରାଜା ଯେ କି ମାନେ ଶାସନ କରୁଛନ୍ତି, କ'ଣ ଏମାନେ ବନଉଛନ୍ତି ଜିନିଷ ଏଇ ରାଜ୍ୟରେ ଯେ ଗୋଟେ ଦୌଡ଼ି ବି ଠିକ୍ସେ ବନେଇ ପାରୁନାହାନ୍ତି। ତ ରାଜାଙ୍କୁ ବହୁତ ଖରାପ ଲାଗିଲା ଏ କଥା ଶୁଣିକି। ତ ରାଜା କ'ଣ କଲେ? କହିଲେ ତା ଠିକ୍ ଅଛି। ସେଇଟା ଚିରିଦେଲେ ସେ ଯେଉଁ ତାଙ୍କର ରାଜକ୍ଷମା ଅର୍ଡ଼ରଟାକୁ। କହିଲେ ତାକୁ ନେକ୍ସଟ ଦିନ ଫାଶୀ ଦିଅ। ତ ନେକ୍ସଟ ଦିନ ତାକୁ ଗୋଟେ ମୋଟା ଦୌଡ଼ିରେ ଫାଶୀ ଦିଆଗଲା। ତ ଆପଣ ଭାବନ୍ତୁ, ଯଦି ସେ ସେଇ 5-10 ସେକେଣ୍ଡ ତା ମୁହଁଟା ବନ୍ଦ ରଖିଥାନ୍ତା, ବହୁତ ଜିନିଷ ତା ଜୀବନଟା ବଞ୍ଚି ପାରିଥାନ୍ତା। କିନ୍ତୁ ସିଏ ମୁହଁ ବନ୍ଦ କଲାନି, ତେଣୁ ସାଙ୍ଗେ ସାଙ୍ଗେ ଗୋଟେ ଇଣ୍ଟେଲେକ୍ଚୁଆଲ୍, ମାନେ ଗୋଟେ ଯେଉଁ କ୍ୱିକ୍ ରିଆକ୍ସନ୍ ଦେଇକି ସେ ତା ମୃତ୍ୟୁକୁ ଆମନ୍ତ୍ରଣ କଲା। ତେଣୁ ଏଇ ଜିନିଷଟା ତାଙ୍କ ବହିରେ ଲେଖିଛନ୍ତି। ବହୁତ ବଢ଼ିଆ ବହିଟା, ଆପଣ ପଢ଼ିବେ। ମାନେ କେମିତି ଆମେ ଏମିତି ଚୁପ୍ ରହିବା ଅନେକ ଜାଗାରେ, ଆମେ ବହୁତ କିଛି ହାସଲ କରିପାରିବା। ଆଉ ଗୋଟେ ଉଦାହରଣ ଦେବି ଆମର ପୂର୍ବତନ ସିଏମ୍ ନବୀନ ପଟ୍ଟନାୟକଙ୍କ ଉପରେ। ତ ମୋତେ ଲାଗୁଛି ଥରେ ପ୍ରଶାନ୍ତ କିଶୋରଙ୍କୁ ଏ କଥା ପଚରା ହେଇଥିଲା ଯେ "What is the secret of Naveen Patnaik's political longevity?" ଏଇ କଥାଟା ଜଣେ ପଚାରିଥିଲେ ତାଙ୍କୁ, ରାଜଦୀପ ସରଦେଶାଇ କି କିଏ ପଚାରିଥିଲେ। ତ ସିଏ କହିଲେ he is ମାନେ he is totally invisible। ମାନେ ସେ ତ କେଉଁଠି ଦେଖା ହେଇଯାଆନ୍ତିନି। ଆପଣ ସିନା ଦେଖାଗଲେ ତାଙ୍କୁ ଟାର୍ଗେଟ୍ କରିବେ। ଦେଖାଗଲେ ମାନେ ସେଇଟା ସେ ସିନୋନିମ୍ ୟୁଜ୍ କରି କହିଥିଲେ ଗୋଟେ, ମାନେ ସେ କହିଥିଲେ ଯେ ସେ କେଉଁଠି ବି ନାହାନ୍ତି, କାହା ଉପରେ ଟିପ୍ପଣୀ ଦିଅନ୍ତିନି, କିଛି କୁହନ୍ତିନି। ତ କ'ଣ ଗୋଟେ କହିଲେ ତ ଆପଣ ତାଙ୍କୁ ଟାର୍ଗେଟ୍ କରିବେ, ନହେଲେ କେମିତି ଆପଣ ଟାର୍ଗେଟ୍ କରିବେ? ତ ସେମିତି କରି କରି ସେ ଚୁପ୍ ରହିକି 25 ବର୍ଷ ଶାସନ କରିଥିଲେ। ମାନେ ଚୁପ୍ ରହିଥିଲେ, ଅଧିକା କାମ କରୁଥିଲେ। ଆଉ ସେଇ ଗ୍ରାଉଣ୍ଡରେ ଆପଣ ଦେଖିବେ, ଯେଉଁ ଆଜିକାଲି ନୂଆ ନେତା ଆସୁଛନ୍ତି, ମାନେ କଙ୍ଗନା ରାଣାୱତ ହେଇଗଲେ କି ଅଲଗା ବି ନେତା ହେଇଗଲେ, ସେ ଖାଲି ସବୁଦିନ ତାଙ୍କର କିଛି ନା କିଛି ଗୋଟେ ଭାଷଣବାଜି ମାରିବା, କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା, କିଛି ନା କିଛି ସେ ତାଙ୍କର ମାନେ କଥାବାର୍ତ୍ତା କରୁଛନ୍ତି, ଯାହାଦ୍ୱାରା କି ନିଜେ ହିଁ ସେ ବିପଦରେ ପଡ଼ୁଛନ୍ତି। ତେଣୁ ଅଥର ସେ ବହିରେ ଲେଖିଛନ୍ତି। ଆଉ ଏଇଟା ମୁଁ ସେ ମାନେ ନିଜର ଏକ୍ଜାମ୍ପଲ୍ଟା ଦେଲି, ମାନେ ଗୋଟେ ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍ଟା, ଆପଣ ମାନେ ବୁଝିପାରିବେ, ରିଲେଟ୍ କରିପାରିବେ। ତ ଆମେ ଯେମିତି କମ୍ କଥା କହିବା ନା, ଆମେ କମ୍ ମାନେ ଯେଉଁ ପ୍ରୋବ୍ଲେମ୍ସକୁ ଡାକିବା ଆମ ଲାଇଫ୍ରେ। ତ ଯଦି କମ୍ କଥା କହିବା, ଆମେ କମ୍ ମିଷ୍ଟେକ୍ସ କରିବା, ଆଉ କମ୍ ମିଷ୍ଟେକ୍ସ କଲେ ଆମେ କମ୍ ଅସୁବିଧାରେ ପଡ଼ିବା।